ନମସ୍କାର। ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡିଜିଟାଲ ପାଠଶାଳାକୁ ସ୍ୱାଗତ। ଆଜି ଆମେ ଏହି କାଳାଂଶରେ ଷଷ୍ଠ ଶ୍ରେଣୀର କମ୍ପ୍ୟୁଟର ବହିର ପାଠ 5 ୱାର୍ଡ଼ପ୍ୟାଡ଼ ବିଷୟରେ ପଢ଼ିବା। ପିଲାମାନେ, ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଯେ ୱାର୍ଡ଼ପ୍ୟାଡ଼କୁ କିପରି ଷ୍ଟାର୍ଟ କରିବା ଓ ୱାର୍ଡ଼ପ୍ୟାଡ଼ରେ ନ୍ୟୁ ଫାଇଲ୍ କିପରି କ୍ରିଏଟ୍ କରିବା, ଫାଇଲ୍କୁ କିପରି ସେଭ୍ କରିବା ଏବଂ ଓପେନିଂ ଆଣ୍ଡ ଏକ୍ଜିଷ୍ଟ ଫାଇଲ୍ ପଢ଼ିଥିଲେ। ବର୍ତ୍ତମାନ ଏହି କାଳାଂଶରେ ୱାର୍ଡ଼ ର୍ୟାପ୍ ବିଷୟରେ ଜାଣିବା। ୱାର୍ଡ଼ ଡକ୍ୟୁମେଣ୍ଟରେ ଲେଖୁଥିବା ସମୟରେ ତୁମେ ଯଦି କିଛି ବଡ଼ ଗୋଟିଏ ଲାଇନ୍ ପ୍ୟାରାଗ୍ରାଫଟିକୁ ଲେଖିବ ଓ ପଢ଼ିବା, ଏହା ଅସମ୍ଭବ। ତେଣୁ ଅନ୍ୟ ଲାଇନ୍କୁ ଆସିବା ପାଇଁ ଏଣ୍ଟର କି ପ୍ରେସ୍ କରିବାକୁ ପଡ଼େ। କିନ୍ତୁ ଏହି ୱାର୍ଡ଼ ର୍ୟାପ୍ ଅପସନ୍ ଦ୍ୱାରା ଏଣ୍ଟର କି ନ ପ୍ରେସ୍ କରି ଲେଖୁଥିବା ଲାଇନ୍ରୁ ତଳ ଲାଇନ୍କୁ ଆସିପାରିବା। ଏଥିପାଇଁ ଆମେ ୱାର୍ଡ଼ ର୍ୟାପ୍ ବ୍ୟବହାର କରିଥାଉ। ୱାର୍ଡ଼ ର୍ୟାପ୍ ଖୋଲିବା ପାଇଁ ଷ୍ଟେପ୍ ଗୁଡ଼ିକ ହେଲା, ପ୍ରଥମେ ଭ୍ୟୁ ମେନ୍ୟୁକୁ କ୍ଲିକ୍ କରିବା, ଦେନ୍ କ୍ଲିକ୍ ଅପସନ୍କୁ କ୍ଲିକ୍ କରିବା। ଏହାକୁ କ୍ଲିକ୍ କଲା ପରେ ଏକ ଡାଇଲଗ୍ ବକ୍ସ ଓପେନ୍। ସେଥିମଧ୍ୟରୁ ର୍ୟାପ୍ ଟୁ ୱିଣ୍ଡୋ ଅପସନ୍ ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କରିବା ଦ୍ୱାରା ସ୍କ୍ରିନ୍ରେ ଗୋଟିଏ ଲାଇନ୍ ପାଇଁ ଯେତିକି ଜାଗା ଅକ୍ୟୁପାଇଜ୍ କରିବ, ସେତିକି ଆକ୍ସେପ୍ଟ କରିବ ଓ ନେକ୍ସଟ ଲାଇନ୍ ପାଇଁ ଏଣ୍ଟର କି ପ୍ରେସ୍ କରିବାକୁ ପଡ଼ିବ ନାହିଁ। ତାପରେ ଓକେ ଅପସନ୍କୁ କ୍ଲିକ୍ କରିବା। ପିଲାମାନେ, ଏହି କାଳାଂଶରେ ୱାର୍ଡ଼ ର୍ୟାପ୍ ବିଷୟରେ ପଢ଼ିଲେ। ଆଗାମୀ କାଳାଂଶରେ ୱାର୍ଡ଼ ଡକ୍ୟୁମେଣ୍ଟରେ କିପରି ଡେଟ୍ ଆଣ୍ଡ ଟାଇମ୍ ସେଟ୍ କରାଯାଏ ଚର୍ଚ୍ଚା କରିବା। ନିମ୍ନରେ ୱାର୍ଡ଼ ର୍ୟାପ୍ କ'ଣ ଓ ଏହାକୁ କିପରି ଓପନ୍ କରିବା, ଏହାର ଷ୍ଟେପ୍ ଗୁଡ଼ିକକୁ ଶ୍ରେଣୀ କାମ ଖାତାରେ ଲେଖି ରଖିବ। ନମସ୍କାର, ଧନ୍ୟବାଦ।